जय जगन्नाथ। आज एक सुंदर चिदाकर्षण चमत्कार रूप कथा कहानी टी आपर उपस्थापन करने अभिनंदन प्रणिपाद ज्ञापन करी निश्चय मु भरोसा रखी आपको विस्मय लगे आश्चर्य लगे चकित लगे आनंद लगे एमती भी समय आसे बेले बेले मूर्खटे पंडित स्वतंत्र आसन में बसी जाए निर्धनी टे धनी ही जाए ये प्रकार कहानी भितर कि सत्यासत्य था नाऊ आम मान मन मानसिकता को निश्चित भाव कि शिक्षा दान मिलता तेरे आसतु शुणा गल्पटर ना सात चकुली चौद चे अपरिचिता झील को अपरिचित पुअर बहुत सामाजिक बहुत बंधन हवा पूर्व मध्यस्थता मध्यस्थी द्वारा जिते प्रस्ताव टे दिया हुए एमती केतक जगह अच्छी पुअर योग्यता रोजगार स्थिति ये समस्त को लुचे रखा जाए गोपन रखा जाए तार निम्न योग्यता को उदम योग्यता भाव में प्रमाणित कर दि जाए केमी बहुत बंधन के गोटे जगह घटी था गोटे दूर जिला केन्दूर झीटे पुरी जिलार पुओ सहित बहुत कराला यह बहुत पूर्व एति अवगत थिला कन्या जानी मो ज्वाई बा मोर जी जीवन साथी से बहुत शिक्षित उच्च शिक्षित गोटे बड़ चाकरी कर घर द्वार भल जमीवाड़ी बहुत ये संपर्क से जानी बहला घर द्वार तो देख ला ठीक अच्छे जमीवाड़ी देख ला सब ठीक अच्छे शाशु शशुर ठीक अच्छा किंतु तार जी जीवन साथी से जापर दिने दिने नुहे दि दिन नुहे सत के लुचि रही सतताल टे सतर दिन उदय निश्चित हम जिते टा से गणी पार नहीं बार ठीक कही पारे झील मन भितर सन्देह लगेगा मो मुंड हाथ रख स्वामी बास्तव में तुम कौन पाठ पढ़ी ये बड़ पंडित बोली आम अंचल समस्ते जान लें तुम हाथ धरिक बाग बोली सत कह क्या डर सत कह पचे मल्ले मर निज स्त्री आउ तो लुचे हेनी जे सारा जीवन अर्धांगीन ही रही निज स्त्री कह देखे मुझे पढ़ी बहुत हवापी मध्यस्थी बाप माँ मीछ कहते पारती मत क्षमा दब मुझे पाठ पढ़ी झीटी मन मन चिंता कला मु गाँव में जा कौन कह निजुक निजे मर्माहत है रात सारा आद लगानी बापा को बो को भाई को बारंबार फोन कर चिंता कला मु घर को पड़े कौन सी मत भाई की डाक निज घर को पड़ेगा गाँव में बापा बो आगे मुंड पिटी कादिला देख तमें जा हाथ में मत जोड़ीदल सी विपटी मूर्ख किसी पाठशाठ पढ़ना किसी रोजगार ना किसी चाकरी ना सब मिछ कह मत बहुत कर दी मो जीवन मटी कर शाशु शुशु देखने ठीक अच्छे अरे ये तो मूसा पीतल नुह सुना नुह बदली हम बहुत सर दाम्पत्य जीवन रमारंभ सर आ भितर आम सनातन धर्म सिंधु धर्म किसी कही हेनी मालो तो जीवन बीतिया से पड़ब सुख को दुख दुख को सुख नहीं संसार तेज मुंडेवा को पड़ो बुझे ज्वाई डकरा कर ज्वाई की आने वाले पचार कहीं प्रतारणा कले मिछ कहे कपट कले ज्वाई जो दिन आसी पहुंचला झील घरे अच्छी ज्वाई की देखिए अभिमान कर लुचिकी से पड़सा घर को पड़ेगा शाशु बुढ़ी देखिले ज्वाई तो आसी पहुंची मोर किसी प्रयत्नशील कर्तव्य अच्छी शाशुमा पिठा कर गोटे बखर में ज्वाई बसी आर बखरा टी आज रोष घर शाशु गोटे गोटे पिठा कर ज्वाई से बसी परेशन जिते बड़े चकुल पकाच गोटे पट पकड़े चे कि ना हम ने देने आउ थे चे कि ना से घर बस कई चे चे ज्वाई बढ़ुच जिते पांचटी चकुली ज्वाई खाई सारा कहला माँ बहुत बढ़िया है कि ना आउ खंडे देवी ना माँ से था तुम तो मत पांचटा दे तो दीटा जमा थी तुम झील कौन खाइब बापा आसे शशुर आसे कौन खाइबे थाउ से शाशु चमक पड़े आखि डोला दीटा पता भितर लुचि आसुए कि आश्चर्य कथा मो झी कहला मो ज्वाई कड़े पाठ पढ़ी ना मूर्ख पंडित कह कि सी मुझे पिठा करुची सी घरे कमी कहले तू सतुटा पिठा माँ कर
ଦୁଇଟା ଥାଉ ଏ ବିସ୍ମୟ ପଧାର ଉତ୍ତର ପାଇବା ପାଇଁ ଶାଶୁ ପଚାରିଲେ କହିଲେ ଜ୍ୱାଇଁ ପୁଅ ନା କ'ଣ ନା ମୁଁ ତ ପିଠା କଲି ତମେ କେମିତି ଜାଣିଲ ନା ମା ମୋର ସେଇଭଳିଆ ଗୋଟେ ବିଦ୍ୟା ଅଛି ପଣ୍ଡିତ ଲୋକ ଆମେ ପୁରୀ ଲୋକ ତେଣୁ ମୁଁ ଜାଣିପାରେ ତମେ ସାତଟି ପିଠା କରିଛ ନା ହଁ ସେ କିନ୍ତୁ ଜଣିଛି ସାତଟା ଚଉଦ ଥର ଚେସ୍ ହୋଇଛି ମାନେ ସାତଟା କଦଳୀ ହେଇଥିବ ତା ଶାଶୁ ସାଙ୍ଗେ ସାଙ୍ଗେ ଗାଁ ସାରା ଡେଙ୍ଗୁରା ବାଡ଼େଇ ଯାଇଲା ରେ ମୋ ଜ୍ୱାଇଁ ଗୋଟେ ବିରାଟ ପଣ୍ଡିତ ଗୋଟେ ମହାପଣ୍ଡିତ ଯାହାକି ସେ ବାହ୍ୟନ୍ତର ସବୁକିଛି ଜାଣିପାରେ ଗାଁ ସାରା ସମସ୍ତେ ଜାଣିଲେ ପୁରୀରୁ ଜ୍ୱାଇଁ ଯାଇଛି ସେ ଅମୁକ ଲୋକର ସେ କୁଆଡ଼େ ଗୋଟେ ବଡ଼ ପଣ୍ଡିତ ପୁରୀ ଧାମରୁ ଆସିଛନ୍ତି ଗାଁ ସାରା ଖୁସି ହେଇଗଲେ କିଏ ଆସି ନମସ୍କାର କଲା କିଏ ଦଣ୍ଡବତ କଲା ଲଘୁଜନ ମାନେ କିଏ ଦଣ୍ଡବତ କଲେ ଗୁରୁଜନ ମାନଙ୍କୁ ଏ ଜ୍ୱାଇଁ ମଧ୍ୟ ଦଣ୍ଡବତ କଲେ ପ୍ରଣାମ ଜଣେଇଲେ ଏମିତି କିଛି ସମୟ ଗଲା ଗାଁ ବାଲା କହିଲେ ତାହେଲେ ଠିକ୍ ଅଛି ଯଦି ଏଡ଼େ ବଡ଼ ପଣ୍ଡିତ ଆମ ଗାଁକୁ ଆଜି ଆସିଛନ୍ତି ଜ୍ୱାଇଁ ତାହେଲେ ଜ୍ୱାଇଁ ପୁଅକୁ ଆମେ ସନ୍ଧ୍ୟାବେଳେ ଆମ ଭାଗବତ ଟୁଙ୍ଗିକି ଡାକିବା ତାଙ୍କ ଠାରୁ ଟିକେ ଭାଗବତ ଶୁଣିବା ଗାଁ ବାଲା ଭାଗବତ ଟୁଙ୍ଗିକି ଜ୍ୱାଇଁ ପୁଅ ଆପଣ ପୁରୀରୁ ଆସିଛନ୍ତି ଟିକେ ଭାଗବତ ଟୁଙ୍ଗିକି ଆସନ୍ତୁ ଜ୍ୱାଇଁ ପୁଅ ଗଲେ ଆସାମରେ ବସି ପଡ଼ିଲେ କହିଲେ ହଉ ହେଲା କ'ଣ କରିବି ମୋତେ ଭାଗବତ ପଢ଼ିବାକୁ ଡାକିଲେଣି ସତ ମୁଁ ତ ଅକ୍ଷର ଶିଖିନି ବହି ଦୁଇଟାକୁ ଚାହିଁଦେଇକି କାନ୍ଦିଲେ ବହୁ ବହି ବେଲେ କେଡ଼େଟିଏ ଥିଲୁ ଏଡ଼େଟିଏ ହେଲୁ କେଡ଼େଟିଏ ଥିଲୁ ଏଡ଼େଟିଏ ହେଲୁ କାହିଁକି କର୍ମ କରୁ ଏହି କଥା ଚିନ୍ତା କରି କରି ସେ କାନ୍ଦୁଛି ଯେଉଁମାନେ ବସିଛନ୍ତି ଭାଗବତ ପ୍ରେମୀ ସେମାନେ ଦେଖିଲେ ଜ୍ୱାଇଁ ଆଉ ପଢ଼ିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ ସେ ଭାଗବତ ପୋଥି ଦେଖିଲା ବେଳେ ତାଙ୍କର ଏତେ ଭାବ ଭକ୍ତି ସୃଷ୍ଟି ହେଇଯାଉଛି ଯାହା ଯେ ଭୋ କାନ୍ଦୁଛନ୍ତି କିନ୍ତୁ ଅପରପକ୍ଷରେ ଜ୍ୱାଇଁ କାନ୍ଦିବାର କାରଣ ଥିଲା ସେ ତ ନିରକ୍ଷର ପାଠ ଅକ୍ଷର ପଢ଼ିନାହାନ୍ତି ଯେତିକି ପାଠ ପଢ଼ିଛନ୍ତି ଓ ଆ ଟିଏ ମଡ଼ିଛନ୍ତି ସେ ସିଲଟରେ ମଡ଼ିଥିଲେ ବଡ ବଡ ଓ ବଡ ବଡ ଆ ଏ ବହିରେ କଣ ଏଡ଼ି ଟିଏ ଓ ଆ ଲେଖା ହେଇଛି ତେଣୁ ଅନାଦି କାରଣ ଓଟା ଯେତେବେଳେ ଆଖି ପଡ଼ିଯାଇଛି କହିଲେ ତୁ ଏଡ଼ିଟା ଦେଲୁ ଏଡ଼ି ଛୋଟିଆ ଟିକେ କେମିତି ହେଇ ଭୋ ବହି ଜ୍ୱାଇଁ କାନ୍ଦୁଛି କିନ୍ତୁ ଗ୍ରାମବାସୀ ମାନେ ଭାବନା ଚିନ୍ତନ କଲେ ଜ୍ୱାଇଁ ମା ଏତେ ଜ୍ଞାନୀ ଏତେ ଜ୍ଞାନର ବିବର ସେ ଯାହାଦ୍ୱାରା କି ସିଏ ଭାବ ବିହୋଳ ହେଇ କାନ୍ଦୁଛନ୍ତି ସମସ୍ତେ ହରିବୋଲ ହୋଳ ଭଳି ପକେଇ ପକିଆ ମାଗିଲେ ଜ୍ୱାଇଁ ଭାଗବତ ସଭାରୁ ବୋଲେଇକି ଗଲେ ଶ୍ୱଶୁର ଆସି ପହଞ୍ଚିଲେ ଶାଶୁଠୁ ସବୁ କଥା ଶୁଣିଲେ ଏବଂ ଝିଅଠୁ ଶୁଣିଲେ କହିଲେ ଯାହା ହଉ ମୋ ଜ୍ୱାଇଁ ତ ଏଡ଼େ ଶିକ୍ଷିତ ଆଜି ମୁଁ ହଳ କରୁଥିଲି ମୋ ହଳ ଲଙ୍ଗଳ ଲୁହାଟା କୋଉ କି ମାଟି ତଳେ ଖଣ୍ଡେ ଭାଙ୍ଗି ରହିଗଲା ଜ୍ୱାଇଁ ପୁଅ ତମେ ତ ବଡ଼ ପଣ୍ଡିତ ତମେ ତ କ'ଣ ଶାଶୁ ପିଠା କଲା ସେ ଘରେ କହିଦେଇପାରିଲ ଗାଁ ବାଲାକୁ ଭାଗବତ ପଢ଼େଇ ମୁଗ୍ଧ କରିଦେଇପାରିଲ ଆଉ ମୁଁ ଆଜି ଚାଷ କରୁଥିଲି ମୋ ଲଙ୍ଗଳ ଲୁହା ଖଣ୍ଡେ ପାତ ଓଳି ପଡ଼ିଲା କିଏ ଏବେ କୋଉଠି ଅଛି କହିଦେଇପାରିବ ଯଦି ମୁଁ ଜାଣିବି ତମେ ଠିକ୍ ଜ୍ଞାନୀ ଜ୍ୱାଇଁ ପୁଅ ଟିକେ ଚିନ୍ତା କରାଗଲା ବାପା ଲଙ୍ଗଳ ଲୁହା ବିଲେଇରେ ହଜେଇକି ଆସିଲ ମୁଁ କିପରି କହିବି ଠିକ୍ ଅଛି ମୁଁ କହିବି ମୋତେ ଗୋଟିଏ ଦିନ ସମୟ ଦିଅ କାଲି 10ଟା ବେଳକୁ କହିବି ନା ହଉ ହଉ ତମେ କୁହ ରାତି ସାରା ଯାଇ ସମସ୍ତେ ଶୋଇପଡ଼ିଲା ପରେ ପାଦ ଉଣ୍ଡି ଉଣ୍ଡି କିଆରି ଦୁଇ ତିନିଟା ଉଣ୍ଡିଲା ପଙ୍କ ଚିପୁ ଚିପୁ ପାଇଲା ଫଳ ସାତେ ଚକୁଳି ଚଉଦ ଚିପୁ ପଙ୍କ ଚିପୁ ଚିପୁ ପାଇଲା ଫଳ ରାଜାଙ୍କ ହାତରେ ପଙ୍କ ଚିପୁ ଚିପୁ ଘରେ ଲୁହା ପାଇଗଲା ଏହି ବୋଧେ ହଜିଛି ଗୋଟେ ଘରି ଗଛ ମୂଳେ ପୋତି ଦେଇ ଆସି ଶ୍ୱଶୁରଙ୍କୁ ଲାଗିଲା ବାପା ସେ ଅମକ କେରି ଅମକ ଦିଗରେ ପହଞ୍ଚିବ ସେ ଘରି ଗଛ ମୂଳେ ଚାଖେଣ୍ଡେ ତଳେ ପାଇବ ତମେ ଲଙ୍ଗଳ ଲୁହା ଶ୍ୱଶୁର ସେଇ କଥା ଯାଇ ଖୋଜି ପାଇଲା ବେଳକୁ ଶ୍ୱଶୁର ମୁଣ୍ଡରେ ହାତ ଦେଇ ଗାମୁଛା ଟେକା ଟେକୁ ଉଡ଼େଇ ଉଡ଼େଇ ଗାଁରେ ବୁଲିଲେ ମୋ ଜ୍ୱାଇଁ ଭଳିଆ ପଣ୍ଡିତ ଅବିଷ୍ଟ ବ୍ରହ୍ମାଣ୍ଡରେ ନାହାନ୍ତି ମୋ ଝିଅଟା ତାକୁ ଚିହ୍ନି ପାରିଲାନି ଜାଣିପାରିଲାନି ଏମିତି କିଛି ସମୟ ଗଲା ଶାଶୁ ଶ୍ୱଶୁରଙ୍କର ପ୍ରଶଂସା ଗ୍ରାମବାସୀଙ୍କର ପ୍ରଶଂସା ଚାରିଆଡ଼େ ବ୍ୟାପିଗଲା କେନ୍ଦୁଝର ରାଜା ଜାଣିଲେ କହିଲେ କ'ଣ ଆମ ରାଜ୍ୟକୁ ପୁରୀରୁ ଜଣେ କିଏ ଜ୍ୱାଇଁ ଆସିଛି ଏଡ଼େ ବଡ଼ ପଣ୍ଡିତ ତାକୁ ଡାକ ରାଜା ଯେତେବେଳେ ଟକରା କଲେ ଜ୍ୱାଇଁ ଯାଇ ପହଞ୍ଚିଲେ କହିଲେ ପୁଅ ତମେ କୁଆଡ଼େ ଆମ ଅଞ୍ଚଳରେ ଦୁଲୁକେଇ ସାରିଲଣି ଜଣେ ବଡ଼ ପଣ୍ଡିତ ନା ଆଜ୍ଞା ସବୁ ଜଗନ୍ନାଥଙ୍କର ଇଚ୍ଛା ରାଜା ସେଦିନ ଜ୍ୱାଇଁକି ପରୀକ୍ଷା କରିବା ପାଇଁ ହାତରେ ଗୋଟିଏ ମଲ୍ଲି ଫୁଲ ଲୁଚେଇକି ନେଇଛନ୍ତି କହିଲେ ହେ ଜ୍ୱାଇଁ ପୁଅ ତମେ ଯଦି ଅନ୍ତର ଯିବା ଆମେ ଏଡ଼େ ବଡ଼ କାଳିଦାସ ପଣ୍ଡିତଙ୍କ ଭଳି ପଣ୍ଡିତ ହେଇପାରୁଛ ଅନ୍ତର କଥା ବାହ୍ୟ କଥା ଜାଣିପାରୁଛ ତାହେଲେ ମୋ ହାତ ମୁଠାରେ କ'ଣ ଅଛି କୁହ ଯଦି କହିଦବ ଲୋକେ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତି ହେବ ମହାପଣ୍ଡିତ ଉପାଧି ପ୍ରାପ୍ତି ହେବ ଯଦି ନ କହିପାରିବ ତାହେଲେ ମୃତ୍ୟୁଦଣ୍ଡ ହେବ ଜ୍ୱାଇଁ ପୁଅ ସେଇଠୁ ଚିନ୍ତା କଲେ
ହେଲେ ସେଦିନ ସିନା 14 ଥର ମୋ କାନରେ ଚେଁ ଚେଁ ବାଜିଲା ବୋଲି ଶାଶୁକୁ 7ଟା ଚପୁରି କହିଦେଲି ଅନୁମାନ କରି ବାଡ଼ି ବୁଡ଼ ବୁଡ଼ ବାଜିଗଲା ପଙ୍କ ଚିପୁ ଚିପୁ କାଳ ପାଇଗଲି 7 ଚପୁଣି 14 ପଙ୍କ ଚିପୁ ଚିପୁ ପାଇଲି ଫାଳ ଏବେ ରାଜାଙ୍କ ହାତରେ ମଲି ଏଇଠି ତ ମୁଁ ଧରା ପଡ଼ିଲି ମୋ ଜୀବନ ଗଲା ମୋତେ ତ ମୃତ୍ୟୁଦଣ୍ଡ ହବ ଏ ରାଜାଙ୍କ ହାତରେ ମଲି ବୋଲି କହି ଜଗନ୍ନାଥ ଡାକିଲା ପ୍ରଭୁ ଆଜି ରାଜାଙ୍କ ହାତରେ ମଲି ରାଜା ସେଣେ ଚମକି କହିଲେ ଥିଲା ଆରେ ସତରେ ତ ସଙ୍ଗେ ସଙ୍ଗେ ରାଜା ପାଟ ଯୋଡ଼ ମଗେଇ ପିନ୍ଧିବାକୁ ପିନ୍ଧାବସନ ଦେଇ ଭୋଜନ ଦେଇ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଦାନ କଲେ ତେଣୁ ଏ ପୁରୀରୁ ଆସିଥିବା ପଣ୍ଡିତ ଆସିଥିବା ମୂର୍ଖ ଯିଏ ଜୀବନରେ ଅଣାକ୍ଷର କିଛି ପାଠ ପଢ଼ିନାହାନ୍ତି ପ୍ରାଥମିକ ବିଦ୍ୟାଳୟ ଦ୍ୱାରା ମହାଯାଇ ନାହାନ୍ତି ସେ ମହାପଣ୍ଡିତ ହୋଇ ସୁବର୍ଣ୍ଣ ଉପହାର ମଧ୍ୟ ପାଇଲେ ତେଣୁ ସମୟ ଏମିତି ଏମିତି ଆସେ ଭାଗ୍ୟର ଯଦି ସେହିଭଳି ଶୁଭଙ୍କର ମଙ୍ଗଳମୟ କିଛି ଗୋଟିଏ ତେଜ ଆସି ପହଞ୍ଚିଯାଏ ତାହେଲେ ମୂର୍ଖ ବି ପଣ୍ଡିତ ବୋଲି ଯିଏ ବାଡ଼ି ବୁଲୋ ବୁଲୋ ବାଜିଯାଏ ନା ନାଇଁ ସେଣେ କାଉ ଉଡ଼ିବାକୁ ବେଲ ଛିଡ଼ିବାକୁ ଏ ଦୁଇଟା ଯାକ କର୍ମଯୋଗ ଭାଗ୍ୟ ଯୋଗ ଏକାଠି ହେଇଯାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।